ଏକ ଆଲୋକ ବର୍ତ୍ତିକା ସୃଷ୍ଟି କଲେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ କହିଲେ ଯାହାର ଶେଷ ଅଂଶ କୋଉଠି ଅଛି ଦେଖିକି ଆସ। ବ୍ରହ୍ମା ଫେରି ଆସି ମିଛ କଥା କହିଲେ ଯେ ସେ ତାର ଶେଷ ଅଂଶ ଦେଖି ଆସୁଛନ୍ତି, କିନ୍ତୁ ବିଷ୍ଣୁ ସତ କଥା କହିଲେ ଯେ ଆଲୋକବର୍ତ୍ତିକାର ଶେଷ କୋଉଠି ଜଣା ପଡ଼ିଲା। ପୃଥିବୀକୁ ସେଇ ଆଲୋକବର୍ତ୍ତିକା ଯୋଉ ଜାଗାରେ ସ୍ପର୍ଶ କରିଥିଲା ସେଇ 12ଟି ଜାଗା ହେଉଛି 12ଟି ଜ୍ୟୋତିର୍ଲିଙ୍ଗ। ଯେହେତୁ ତା ଗୁଜରାଟ, ମହାରାଷ୍ଟ୍ର ଏବଂ ତତ୍ସଂଲଗ୍ନ ଏରିଆରେ ଅବସ୍ଥିତ, ତେଣୁ ସେହି ସବୁ ସ୍ଥାନରେ ଦେଖିବାକୁ ମିଳେ ଜ୍ୟୋତିର୍ଲିଙ୍ଗ। ଆଷ୍ଟ୍ରୋଫିଜିସିଷ୍ଟ ମାନେ ଏହାର ବୈଜ୍ଞାନିକ କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଯଦି ସବୁ ଜ୍ୟୋତିର୍ଲିଙ୍ଗକୁ ଗୋଟେ ରେଖାରେ ସଂଯୋଗ କରାଯାଏ ତେବେ ତାହା ସ୍ପାଇରାଲ ସେପ୍ ଷ୍ଟ୍ରକ୍ଚର ତିଆରି କରିବ। ତେଣୁ ସେଇଥିପାଇଁ ଓଡ଼ିଶାରେ ଏତେ ଶୈବପୀଠ ଥିଲେ ମଧ୍ୟ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ମିଳେ ନାହିଁ।